ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚିଙ୍ଗୁଡ଼ି ଚାଷର କ୍ଷତିଗ୍ରସ୍ତ କୃଷକ ମଞ୍ଚ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ବେଆଇନ ଭାବେ ଚାଷ ଜମିରେ ଚିଙ୍ଗୁଡ଼ି ଚାଷ କରାଯାଉଥିବାରୁ ଚିଙ୍ଗୁଡ଼ି ଫାର୍ମରୁ ବାହାରୁଥିବା ବର୍ଜ୍ୟବସ୍ତୁ ଦ୍ୱାରା ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ କୃଷକ ମଞ୍ଚ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। କୃଷକମାନଙ୍କର ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ପକାଉଛି ତା ସହିତ ମାଛ ଚାଷ ଉପରେ ମଧ୍ୟ ଖୁବ୍ ପ୍ରଭାବ, ମାନେ ସାଧାରଣ ଯେଉଁ ମଧୁର ଚାଷ ହେଉଛି ତା ଉପରେ ମଧ୍ୟ ଖୁବ୍ ପ୍ରଭାବ ପଡ଼ିଲାଣି ଏବଂ ଚାଷୀ କୂଳ ବର୍ତ୍ତମାନ ଉଜୁଡ଼ି ଯିବାକୁ ବସିଲାଣି। ଚାଷୀମାନେ ଆଜକୁ 10 ବର୍ଷ ହେବ ଏ ଆନ୍ଦୋଳନ କରିଥିଲେ ମଧ୍ୟ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଠାରୁ ତଳୁଠାରୁ ଉପର ପର୍ଯ୍ୟନ୍ତ ଲେଖାଲେଖି କରି ସମ୍ପୂର୍ଣ୍ଣ ଭାବରେ ସୁବ୍ର ହେଲା ପରେ ଏବଂ ବିଭିନ୍ନ ସମୟରେ ମୁଁ ମଧ୍ୟ ପାଖାପାଖି 10ରୁ 20 ଥର ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ କଥା।